ବ୍ରହ୍ମପୁର ପର୍ଯ୍ୟବେକ୍ଷଣ ଆବାସ ଏବଂ ସ୍ୱତନ୍ତ୍ର ଆବାସରୁ 6 ଅନ୍ତେବାସୀ ଚମ୍ପଟ ମାରିଛନ୍ତି। ଅନ୍ତେବାସୀ ଫାଟକ ଡେଇଁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ତନାଘନ ଆରମ୍ଭ କରିଛି। ଫେରାର ଅନ୍ତେବାସୀଙ୍କ ମଧ୍ୟରେ ବ୍ରହ୍ମପୁରର ଜଣେ, ଚମାଖଣ୍ଡିରୁ ଜଣେ, କୋରାପୁଟରୁ ଦୁଇଜଣ, ପୁରୀରୁ ଜଣେ ଏବଂ ଗଜପତିରୁ ଜଣେ ଚମ୍ପଟ ମାରିଛନ୍ତି। ବାରମ୍ବାର ଏଭଳି ପିଲାମାନେ ଚମ୍ପଟ ମାରିବା ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସ୍ୱତନ୍ତ୍ର ଆବାସରେ 116 ଅନ୍ତେବାସୀ ରହିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାଗ ଯୋଡ଼ି ହୋଇଛନ୍ତି। ପୀତାମ୍ବର, କାହିଁକି ପିଲାମାନେ ଏଭଳି ଚମ୍ପଟ ମାରୁଛନ୍ତି? ଅନ୍ତେବାସୀରେ ବାସ୍ତବିକ ଭାବରେ ପିଲାମାନେ ସୁରକ୍ଷିତ ନାହାନ୍ତି କି? ସେମାନେ ଖୁସିରେ ନାହାନ୍ତି କି ଯେଉଁଥିପାଇଁ ଏଭଳି ଚିତ୍ର ବାରମ୍ବାର ଆସୁଛି? ଦେଖନ୍ତୁ ଚିନ୍ମୟୀ, ଯେତେବେଳେ ବିଭିନ୍ନ ଘଟଣା ଦୁର୍ଘଟଣା କଥା କହିବା, ସେତେବେଳେ ଅନ୍ତେବାସୀମାନଙ୍କୁ ଆଣିକି ଏଠାରେ ରଖାଯାଇଥାଏ। ଆଉ ବିଶେଷ ଭାବେ ବର୍ତ୍ତମାନ 116 ଜଣ ଅନ୍ତେବାସୀ ରହିଥିଲେ ଏବଂ ଗତକାଲି ରାତି ପ୍ରାୟ, ଯେମିତି ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ, ରାତି 2:30 ଭିତରେ ଯେଉଁଭଳି ଭାବରେ 6 ଜଣ ଅନ୍ତେବାସୀ ସମ୍ପୂର୍ଣ୍ଣ ଭାବେ ଚମ୍ପଟ ମାରିଛନ୍ତି, ଆଉ ବିଶେଷ ଭାବେ ଝରକା ତାଡ଼ିକି ଚମ୍ପଟ ମାରିଥିବାର ଗୋଟେ ପ୍ରକାର ସୂଚନା ମିଳିଛି। ଏବଂ ଯେଉଁଭଳି ଭାବରେ 2020 କଥା ଯଦି ଆମେ ମନେ ପକାଇବା, 2020ରେ ମଧ୍ୟ ଏମିତି ଘଟଣା ହୋଇଥିଲା, ଏଇଠାରୁ ହିଁ ଚମ୍ପଟ ମାରିଥିଲେ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୁପରିଟେଣ୍ଡେଣ୍ଟ କଥା କହିବା, ଜିଲ୍ଲା ସୁରକ୍ଷା ଅଧିକାରୀଙ୍କ କଥା କହିବା, ବିଶେଷ ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସିକି ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଏଇଭଳି ଭାବରେ ବାରମ୍ବାର କାହିଁକି ଏମିତି ହେଉଛି, କାହିଁକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନାହିଁ? ଅନ୍ୟପଟେ ଯେଉଁଭଳି ଭାବରେ ପ୍ରତ୍ୟେକଟି ବର୍ଷରେ ଏମିତି ବାଳ ସୁଧାର ଗୃହରୁ କାହିଁକି ଅନ୍ତେବାସୀମାନେ ଚମ୍ପଟ ମାରୁଛନ୍ତି, ଏବଂ ତାକୁ ନେଇକି ଯେଉଁଭଳି ଭାବରେ ଜିଲ୍ଲା ସୁରକ୍ଷା ବ୍ୟବସ୍ଥା କଥା କହିବା, ଅନ୍ୟପଟେ ଅନ୍ତେବାସୀଙ୍କ କଥା କହିବା, ଏସବୁ ବ୍ୟବସ୍ଥାକୁ ନେଇକି ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ ଭାବେ ଯେଉଁ ରାସ୍ତା ରହିଛି ତା'ର ଚାରିପାର୍ଶ୍ୱକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ସେହି ଅନ୍ତେବାସୀମାନେ ବାରମ୍ବାର ଚମ୍ପଟ ମାରୁଛନ୍ତି ଏବଂ ତା'ର ମଉକା ମଧ୍ୟ ନେଉଛନ୍ତି। ଆମେ ଯେଉଁଭଳି ଭାବରେ ଚିତ୍ର ଦେଖାଉଛୁ ଯେ ବ୍ରହ୍ମପୁର ଉପଜିଲ୍ଲାପାଳ କିଛି ସମୟ ପୂର୍ବରୁ ମଧ୍ୟ ଆସିକି ପହଞ୍ଚିଛନ୍ତି, ଏବଂ ଯେଉଁଭଳି ଭାବରେ ସେହି ପୂର୍ବରୁ ପହଞ୍ଚିବା ପରେ ପରେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି ଯେ ଯେମିତିକି ପାର୍ଶ୍ୱବର୍ତ୍ତୀ ପାଚେରୀ କଥା କହିବା, ଯେଉଁଭଳି ଭାବରେ ନିକଟବର୍ତ୍ତୀ ଯେଉଁ ଗେଟ୍ ରହିଛି, ଫାଟକ ରହିଛି, ସେହି ଫାଟକ କଥା କହିବା, ଏସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେଜଣ କର୍ମଚାରୀ ଥିଲେ, କାହିଁକି ଏଇଭଳି ଭାବରେ ଘଟଣା ଘଟୁଛି ବାରମ୍ବାର? ଗତ ବର୍ଷ ମଧ୍ୟ ଏହି ଘଟଣା ଘଟିଥିଲା, ଏମିତି ବିଭିନ୍ନ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଯେଉଁଭଳି ଭାବରେ ଶିଶୁ ସୁରକ୍ଷା କଥା କୁହାଯାଉଛି, କିନ୍ତୁ ଅନ୍ତେବାସୀ ଗୋଟିଏ ପରେ ଗୋଟିଏ ମଧ୍ୟ ଚମ୍ପଟ ମାରିଥିବାର ଗୁରୁତର ଅଭିଯୋଗ ହେଉଛି। ବିଲକୁଲ ଭାବରେ ପୀତାମ୍ବର, ଆଶା କରିବା ଯେଉଁମାନେ ଚମ୍ପଟ ମାରିଛନ୍ତି ସେମାନେ ଖୁବ୍ ଶୀଘ୍ର ଫେରନ୍ତୁ। ଆଉ ୟା ଭିତରେ ଯେ ପ୍ରକୃତ କାରଣକର କାହିଁକି ଏଭଳି ବାରମ୍ବାର ଅନ୍ତେବାସୀମାନେ ଫେରାର ହୋଇଯାଉଛନ୍ତି ଏବଂ ଲୁଚି ପଳାଉଛନ୍ତି, ୟାକୁ ନେଇକି ମଧ୍ୟ ପୁରା ତଦନ୍ତ କରିବାର ଆବଶ୍ୟକତା ରହିଛି, ପ୍ରକୃତ କାରଣ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆପଣଙ୍କର ତମାମ ସୂଚନା ପାଇଁ।